ଆପଣଙ୍କ ନାଁ ଟିକେ କହିବେ ସାର୍, କେଉଁଠୁ ଆସିଛନ୍ତି? ଭଗୀରଥ ନାୟକ। ଭଗୀରଥ ନାୟକ, ମୁଁ ଆସିଛି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆସି ପୁରୀରେ ପହଞ୍ଚିଲେ ପିଲାମାନଙ୍କୁ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ଆନନ୍ଦରେ ଘରକୁ ଫେରିଯିବେ। କେତେ ଥର ଆସନ୍ତି ପୁରୀ? ମୁଁ ଏଇ 2024 ମୁଁ ଆସିଲିଣି ଦୁଇ ଥର, ମାସକୁ ଥରଟା ନେଖା ଆସୁଛି ମୁଁ ଏମିତି। 2024 ଆପଣ ଦୁଇ ଥର ଆସିଲେଣି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମନ ଭିତରେ ସେଇ ଭକ୍ତି ବିଶ୍ୱାସ ଅଛି ବୋଲି ମହାପ୍ରଭୁ ନେଇ ଆସୁଛନ୍ତି। ଆଜ୍ଞା ଆଜ୍ଞା। ହଉ, ଆମର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? ସାର୍ ସବୁଦିନ ଦେଖେ, ଅଫିସ ପଳେଇଯାଏ, ତାପରେ ରାତିରେ ଆସିକି ମୁଁ ଦେଖେ, ଆଉ ତାପରେ ସକାଳୁ ମୁଁ ଦେଖିକି ଯାଏ ଅଫିସ। ଯେତେବେଳେ କର୍ମକ୍ଷେତ୍ରକୁ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନଟେ କିଏ କରିଦିଅନ୍ତି ଜୟ ଜଗନ୍ନାଥ ଟିଭିରେ? ଆଜ୍ଞା ଆଜ୍ଞା, ଦର୍ଶନ କରିକି ମୁଁ ତାଙ୍କର ଆଳତୀ ହଉ ଯାହା ହଉ ମୁଁ ଦେଖିକି ମୁଁ ଅଫିସ ବାହାରେ। ଏଇ ଯେଉଁ ଅଭ୍ୟାସ କରିଲେ, ଆଗରୁ ତ କରିନଥିଲେ, ଅଫିସ ଯିବା ପୂର୍ବରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଟିକେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କର୍ମକ୍ଷେତ୍ରରେ ଯେତେବେଳେ କର୍ମରେ ରହୁଛନ୍ତି ଶାନ୍ତି ମିଳୁଛି? ଆଜ୍ଞା ବହୁତ ଶାନ୍ତି, ପ୍ରଭୁଙ୍କୁ ଡାକିଲେ ବହୁତ ଶାନ୍ତି ମୋର। ଆଉ ମୁଁ ଯେତେବେଳେ କାଲକାଟାରେ ଥିଲି, ମୁଁ ଗୋଟେ ଅନୁଭୂତି କହୁଛି, କାଲକାଟାରେ ମୁଁ ଯେତେବେଳେ ଥିଲି, ମୁଁ କାଲକାଟାରେ ପଢ଼ିଛି, କାଲକାଟାରେ ମୁଁ ମୋର ଜନ୍ମ ସବୁଠୁ ସେଠି ସବୁ। ମୁଁ କାଲକାଟାରେ ମାନେ କେଜୁଆଲିରେ କାମ କରୁଥିଲି ସେଇ ଅଫିସରେ, ଯେଉଁ ଅଫିସରେ ରହିଲେ ମୁଁ ପରମାନେଣ୍ଟ ଅଛି। କାମ କରୁ କରୁକା ମୁଁ ଥରେ ଭାବୁଥିଲି, ମୁଁ କହିଲି ପ୍ରଭୁ ମୋର ଯେମିତି ପରମାନେଣ୍ଟ ହୋଇଯାଉ ଏଇଠି। ମୁଁ ଦୀର୍ଘ 10 ଧରି ମୁଁ ସେଇଠି ପରମାନେଣ୍ଟ କଲି, ତାପରେ ପ୍ରଭୁଙ୍କୁ ଡାକି ଡାକି ତା ପ୍ରଭୁ ମୋତେ ଦିନେ ହଠାତ୍ ମାନେ ସ୍ୱପ୍ନରେ କହିଲେ, ତୁ ଚିନ୍ତା କରନା, ତୁ ଏଇଠି ଚାକିରି କରିବୁ। ହଁ, ମୁଁ ଏଠୁ କାମ କରିଥାଏ, ପ୍ରଭୁକୁ ଡାକୁଥାଏ। ତାପରେ ହଠାତ୍ ଦିନେ ଅର୍ଡ଼ର ଆସିଲା ହେଡ଼କ୍ୱାର୍ଟର ଦିଲ୍ଲୀରୁ, କହିଲା ଆମର 6 ପିଲାଙ୍କର ପରମାନେଣ୍ଟ, ସେଥିରେ ମୋର ନାଁ ଥିଲା। ସେଠୁ ଆମେ ଟୋଟାଲ୍ ଥିଲୁ ଏଠି 155 ଲୋକ, 55 ଲୋକରୁ ମୋର 8 ଆମର ପରମାନେଣ୍ଟ ହୋଇଗଲା ସେଇଠି। ପରମାନେଣ୍ଟ ହୋଇଯାଏ ମୁଁ ସେଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ବହୁତ ଦୟା ତୁମର, ଆଜି ଯାହା ହଉ ମୋତେ ଆଜି ପରମାନେଣ୍ଟ କରିଦେଲ। ସେଇଠୁ କାଲକାଟାରେ ମୁଁ ପରମାନେଣ୍ଟ ହୋଇକି ତାପରେ ସେଇଠି ରହିଲି 10, ତାପରେ 10 ରହିବା ପରେ ତାପରେ ମୁଁ ଏଠିକି ଟ୍ରାନ୍ସଫର୍ ହୋଇଗଲି ଭୁବନେଶ୍ୱର ଅଫିସକି। ସୁନ୍ଦର ଅନୁଭୂତିଟିଏ ଜୀବନ ଭିତରେ ଆପଣ ପାଇଥିବା କହୁଛନ୍ତି ଆଜି ଭକ୍ତମାନଙ୍କ ପାଇଁ। ଯେତେବେଳେ ଅସ୍ଥାୟୀ ଭାବରେ କର୍ମ ନିଯୁକ୍ତି ଥିଲା, ସମସ୍ତେ ଭୟ ଭିତରେ ଥାଆନ୍ତି, ଚାକିରି କେବେ ପରମାନେଣ୍ଟ ହେବ କି ଚାକିରିରୁ କାଢ଼ିଦେବେ, ଏ ପ୍ରକାର ଭୟ ଭିତରେ ପ୍ରଭୁଙ୍କୁ ଆପଣ ଡାକୁଥାନ୍ତି, କର୍ମ ପ୍ରତି ନିଷ୍ଠାର ସହିତ କର୍ମ କରୁଥାନ୍ତି। ତେନ୍ତି ପ୍ରଭୁକୁ ଯେତେବେଳେ ସେଇ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି ପ୍ରତିଦିନ, ପ୍ରଭୁ ଶୁଣିଲେ ଏବଂ ପ୍ରଭୁ ସ୍ଥାୟୀର ବ୍ୟବସ୍ଥା ମଧ୍ୟ କରିଛନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ରହିଲା? ଆଜ୍ଞା ବହୁତ ରହିଛି ବିଶ୍ୱାସ। ଯେତେବେଳେ ଡାକିଛି କିଛି ଦୁଃଖରେ ହଉ ସୁଖରେ, ଯେତେବେଳେ ମୁଁ ଡାକିଛି ସେତେବେଳେ ମୁଁ ପ୍ରଭୁଙ୍କୁ ପାଇଛି ପାଖରେ, ସଦାବେଳେ ମୁଁ ପ୍ରଭୁଙ୍କୁ ପାଇଛି ପାଖରେ। କିଛି ମୋର ଗୋଟେ କିଛି କାମ ହଉ, ଚାହେ କିଛି କୌଣସି କାମ ହଉ, କୌଣସି ଇଏରେ ମୁଁ ପ୍ରଭୁଙ୍କୁ ହାତ ଟେକିଦିଏ, ହେ ପ୍ରଭୁ ତୁମେ ମୋର ଭରସା, ଆଉ କେହି ନାହିଁ, ସେ ପ୍ରଭୁ ମୋର କାମଟି ଉଦ୍ଧାର କରିଦେଇଛନ୍ତି। ପ୍ରଭୁଙ୍କୁ ଏତେ ଭରସା, ପ୍ରଗାଢ଼ ବିଶ୍ୱାସ, ସେ ଚାକିରି କ୍ଷେତ୍ରରୁ ଆସିଲେ ନା? ଆପଣ ଏମିତି ପିଲାବେଳୁ ଜାଣିବା ଦିନଠୁ ଆପଣ ଜଗନ୍ନାଥଙ୍କ ପ୍ରତି ଟିକେ ଦୁର୍ବଳତା ରହିଛି? ନାଇଁ, ମୁଁ ଚାକିରି ନ କରିଥିଲେ ବି ମୋ ଯେତେବେଳେ କରୁନଥିଲି ସେତେବେଳେ ବି ମୋ ଜଗନ୍ନାଥ ଉପରେ ମୋର ଭରସା ଥିଲା, ପ୍ରଭୁଙ୍କ ଉପରେ ମୋର ସଦାବେଳେ ଭରସା। ପ୍ରକୃତରେ ଆଜି ସେଇ ଭରସା ରଖିଥିବା ଯୋଗୁଁ ଆପଣ ଅସ୍ଥାୟୀ କର୍ମ ନିଯୁକ୍ତି ପାଇଲେ, ସ୍ଥାୟୀ କର୍ମଚାରୀ ହିସାବରେ ରହିଲେ। ପୁଣି ସବୁଠୁ ବଡ଼ କଥା, ବାହାରେ ଥିଲେ ଓଡ଼ିଶାକୁ ଫେରି ଆସିଛନ୍ତି ସେଇ ଚାକିରି ପାଇଁ, ଆପଣଙ୍କର ଟ୍ରାନ୍ସଫର୍ ହେଲା, ପ୍ରଭୁଙ୍କର କିଛି କୃପା ରହିଛି? ଆଜ୍ଞା ଆଜ୍ଞା, ସେଥିରେ ବି ଗୋଟେ ମୋର କୃପା ଅଛି ପ୍ରଭୁଙ୍କର। ଯେତେବେଳେ ମୁଁ ମାନେ ଆପ୍ଲାଏ କଲି, ମୁଁ କହିଲି ଏଠି ମୁଁ ଆଉ ରହିବିନି, ବହୁତ ଦିନ ହେଇଗଲା, 40 ରହିଲି, ମୁଁ ଭୁବନେଶ୍ୱର ଅଫିସକୁ ମୁଁ ଟ୍ରାନ୍ସଫର୍ ହେବି। ମୁଁ ଆବେଦନ ପତ୍ର କଲି, କଲାପରେ ମୋତେ କହିଲେ ନାଇଁ ତୁମର ହେବନି। ମୁଁ କହିଲି କାହିଁକି ହେବନି? କହିଲା ନାଇଁ ହେବନି ତୁମର, ତୁମେ ଏଇଠି ଏତେ ଦିନ ରହିଲାଣି, ତୁମେ ଏଇଠି କର। ମୁଁ ଏଠୁ ଦିନେ ଏମିତି ଘରକୁ ଆସିଥିଲି, ଆସିକି ମୁଁ ଜଗନ୍ନାଥ ମନ୍ଦିର ଆସିଲି, ମାନେ ପୁରୀ ଆସିଥିଲି। ପୁରୀ ଆସିକି ମୁଁ କହିଲି ପ୍ରଭୁ ମୁଁ ତ ସେଇଠି 40 ରହିଲି ପିଲାଟି ଦିନ ସେଇଠି, ଆଉ ମୋତେ କେମିତି ଟିକିଏ ଆପଣଙ୍କ ପାଖକୁ ନେଇ ଆସନ୍ତୁ। ହଁ, ଆଣିଲେ ଆପଣ ମାନେ ବହୁତ ଆପଣଙ୍କ କୃପା ହେବ। ତାପରେ ମୁଁ ଡାକିକି ଗଲି, ତାପରେ ଡାକି ଯିବା ପରେ 1.5 ଭିତରେ ମୋର ଟ୍ରାନ୍ସଫର୍ ହୋଇଛି, 1.5 ଭିତରେ। ଇଏ ବି ଗୋଟିଏ ପ୍ରଭୁଙ୍କର କୃପାର ଅନୁଭବର କଥା ଆପଣ ମନେ ରଖିଛନ୍ତି। ଯେତେବେଳେ 40 ଗୋଟେ ସ୍ଥାନରେ କାର୍ଯ୍ୟ କଲେଣି, 40 କାମ କରିବା ଭିତରେ କଲିକତାରେ ପୁରୀ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା? ଆଜ୍ଞା ଆଜ୍ଞା, ସଦାବେଳେ ମାନେ ମାସକେ ସେଠି କାଲକାଟାରେ ଥିଲେ ବର୍ଷକୁ ଥରଟା ଲେଖା ମୁଁ ଆସେ, ଥରେ ଦୁଇ ଥର ଏମିତି, ତାଠୁ ବେଶୀ ନୁହଁ, ଥରେ ଦୁଇ ଥର ଆସେ। ସେ ଥରେ ଦୁଇ ଥର ଆସିବା ଭିତରେ ଥରେ ମହାପ୍ରଭୁଙ୍କୁ କାନରେ କହିଦେଇଛନ୍ତି, ପ୍ରଭୁ ମୋତେ ଟିକେ ପାଖକୁ ଆପଣଙ୍କର ଆଣନ୍ତୁ, ଦେଖିବାକୁ ପ୍ରବଳ ଇଚ୍ଛା ହେଉଛି, ମୁଁ ଟିକେ ପ୍ରତିଦିନ ଆପଣଙ୍କୁ ଦର୍ଶନ କରନ୍ତି, ନହେଲେ ପ୍ରତି ମାସରେ ହୁଏତ ଆପଣଙ୍କୁ ଦର୍ଶନ କରି ମୋର ପିଲା ମୋ ସଂସାର ନିଶ୍ଚିତ ଭାବରେ ଚଳିବି, ଏଇ ଆଶା ରଖିକି ବିଶ୍ୱାସ ରଖି ପ୍ରଭୁଙ୍କୁ ଜଣେଇଥିଲେ ଆସି ପୁରୀରେ। ଆଜ୍ଞା, ମାନେ
मुझे आसती कालकाटर जो आसल सर्विस से सर्विस हो गला मोर तापर मुझे आवेदन करते से खारज करदे मैंने यहाँ हमें कहीदे मुझे घर को घर को आसापर मुँ कह चल जा पूरी जी बुला प्रभु को देखा करा तो आसिक आम ये पूरी में पहुँचलू से मुझे ये प्रभु को जगन्नाथ को डाक कहली प्रभु मुझे 40 वर्ष रही आवेदन भी कली पूरी भुवनेश्वर को आसाक आना कर हेनी कह प्रभु आप भरसा आपको नहीं आसत जेन मुझे सदा बेले आसिक आप दर्शन कै जाओ जीवन रही अनुभूति रखी थे मनरे आज महाप्रभु सुजोग दे सिंहद्वार निकट में कहवापी अगर भक्तों पर प्रभु प्रति जो विश्वास थाए जेड़ बड़ कार्य दे भी प्रभु ताकू कम समय मध्य कर दिंतु कृपा करती ना ना हाउ धन्यवाद देवी आपणकर अनुभूति जय जगन्नाथ टीवी पक्षर आपण को गोटे पूजा व्रत पर्वपर्वाणी थी संक्षिप्त पांजीटे सब पर्वपर्वाणी आम एथेर लेखा अच्छे कौदिन कौन पर्वपर्वाणी याकू देखिए जय जगन्नाथ टीवी रे समस्त पर्वपर्वाणी जो सीधा प्रसारण होता देखिए पिला देखा कहे जगन्नाथ प्रति अनुप्राणित भक्तिभाव आसवा निहाती दरकार ना ना आज्ञा आज्ञा सदा बेले मो पाने सदा बेले सका मात्र से जय जगन्नाथ आउ कि ना पुआ आगे कार्टून देखुला से कार्टून भी बंद कर दे मिसेस आगे सीरियल देखते सी भी बंद कर दे कि चलू नहीं खाली जय जगन्नाथ टीवी आउ कि ना प्रकृत पिला छोट छोट पाने जय जगन्नाथ टीवी रो प्रभाव पड़ू आज्ञा बहुत पड़ू बहुत पड़ू विशेषकर मो घर तो मुझे कहीपी जय जगन्नाथ टीवी सका चलती पूरा रात 11 पर्यटन सदा प्रति बापा माँ चाहती पिलाने के भक्तिभाव मन भितर रू पाने के जगन्नाथ को संध्या बेले सका प्रार्थना करूँ आपात तो ये अभ्यास पिलांकर आसीज आज्ञा आज्ञा पूरा आसी जा 100% आसीगला मोर पाई हाउ धन्यवाद दी आपन को आउथरे सुंदर अनुभूति टे कहिले जय जगन्नाथ टीवी एका देखुनांती परिवार को मध्य पिलामानकु अनुप्राणित करुचंती पिलामानकर भविष्यत आगु को निश्चित भाव रे प्रभुंकर कृपा पाइबे धन्यवाद जय जगन्नाथ।